ହାଏ, ହ୍ୟାଲୋ, ନମସ୍କାର। ମୁଁ ଶ୍ରୀକାନ୍ତ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରୀକାନ୍ତ ବ୍ଲଗରକୁ ମୁଁ welcome କରୁଛି। ଆଜି ପୁଣି ଏକ ନୂଆ ଭିଡ଼ିଓ ନେଇକି ଆସୁଛି। ବର୍ଷା ହେଉଛି, ଛତା ଧରି ବର୍ତ୍ତମାନ ଆମେ ବାହାରିଲୁ ମାଛ ଧରିବା ପାଇଁ। ହେଲା, ଦେଖନ୍ତୁ କେମିତି ମାଛ ଧରା ହେଉଛି, କେଉଁ ସାହାଯ୍ୟରେ ମାଛ ଧରା ହେଉଛି, ଆପଣମାନେ ଦେଖନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଇଏ ହେଲା ଆମର ବିନାୟକ, ବହୁତ ପୁରୁଖା ମାଛ ଧରାଳି ଆଉ ବିଗତ ଦିନରେ ସେ ଦୀର୍ଘ 6 ବର୍ଷ ହେଲା ମାଛ ଧରୁଛନ୍ତି। ତାଙ୍କ ପାଖରୁ ବୁଝିବେ, ଆଜି ଏଇ ବର୍ଷା ଦିନରେ ସେ କେଉଁଠି, କେମିତି, କାହା ସାହାଯ୍ୟରେ ମାଛ ଧରିବେ, ଟିକେ କୁହନ୍ତୁ, ପରିଚୟ ଦିଅନ୍ତୁ। ମୁଁ ଏ ପୋହଳ ସାହାଯ୍ୟରେ ମାଛ ଧରେ। ମୁଁ ଦିନକୁ 3 କିଲୋ 4 କିଲୋ ମାଛ ମୁଁ ଧରିନିଏ। ବଡ଼ ବଡ଼ ଶେଉଳ, ବାଳିଆ, ପହଁରା, ଏମିତି 3 କିଲୋ 4 କିଲୋ ମୁଁ ବର୍ଷା ଦିନ ହେଲେ ପର ଡେ 3 କିଲୋ 4 କିଲୋ ମୁଁ ମାଛ ଧରେ। ଆସନ୍ତୁ, ଦେଖିବା କେମିତି ମାଛ ହେଉଛି। ବର୍ତ୍ତମାନ ଆମେ ଚାଲିଲୁ ମାଛ ଧରିବା ପାଇଁ। ଦେଖନ୍ତୁ, ବର୍ତ୍ତମାନ ଝିପଝିପି ବର୍ଷା ହେଉଛୁ। ମୁଁ ବି ବର୍ତ୍ତମାନ ଛତା ମୁଣ୍ଡେଇ ବାହାରିଲି। ପୋହଳ ଯିଏ ଭାଇ ଧରିଛନ୍ତି ଆମର, ସେଇ ମାଧ୍ୟମରେ ସିଏ ଦୈନିକ 3-4 କିଲୋ ମାଛ ବି ଉଠାନ୍ତି। ଦେଖନ୍ତୁ ଆଜ୍ଞା, ବର୍ଷା ଦିନରେ ଦେଖନ୍ତୁ, ବର୍ତ୍ତମାନ ସେ ବିନାୟକ ଯିଏ ଆମର, ସେ ଭାଇ ଯିଏ କହୁଥିଲେ, ଦେଖନ୍ତୁ, ସେ ପୋହଳ ଧରିକି ବର୍ତ୍ତମାନ ଆସିଛନ୍ତି ଆଉ ପୋଖରୀ ହୁଡ଼ାକୁ ଗଲେ। ଦେଖନ୍ତୁ, ମାଛ ଧରିବା ପାଇଁ, ମାଛ ଖୋଜିବାରେ ସେ ବର୍ତ୍ତମାନ କନସେନ୍ଟ୍ରେଟ୍ କରିଛନ୍ତି। ମାଛ ଟିକିଏ ମାରିଲେ ସେ ବର୍ତ୍ତମାନ ତାଙ୍କ ପୋହଳ ସାହାଯ୍ୟରେ, ତାଙ୍କ କାଇଦା କଟକଣାରେ ସେ ମାଛଟି ଧରିବେ। ଦେଖନ୍ତୁ, ଆମେ ବର୍ତ୍ତମାନ ଆପଣଙ୍କୁ ପୁରା ପ୍ରାକ୍ଟିକାଲ ଦେଖିବୁ, କେମିତି କ'ଣ ପୋହଳ ମାଧ୍ୟମରେ ମାଛ ଧରାଯିବ। ଚାରିଆଡ଼େ ପୁରା ବର୍ଷା ପଡ଼ୁଛି ଆଉ ଘାସ ବଣରେ ବର୍ତ୍ତମାନ ପ୍ରାକୃତିକ ପରିବେଶ ପୁରା ପରିପୂର୍ଣ୍ଣ ହେଇଛି। ଦେଖନ୍ତୁ ଆଜ୍ଞା, ପୁରା ଆକାଶ ପୁରା ମେଘମୟ ହେଇଛି। ଅପେକ୍ଷା ରହିଲା ସେ କେମିତି ମାଛ ଧରିବେ। ହ୍ୟାଲୋ ଗାଇସ୍, ଦେଖନ୍ତୁ, ସେ ଯେ ଭାଇ ଜଣକ ଆମକୁ କହୁଥିଲେ ବର୍ତ୍ତମାନ କିଛି ସମୟ ପୂର୍ବରୁ, ଦେଖନ୍ତୁ, ବହୁତ ସଂଘର୍ଷ କରୁଛନ୍ତି, ବହୁତ କସରତ କରୁଛନ୍ତି। ବାମ ହାତରେ ଛତା, ଡାହାଣ ହାତରେ ପୋହଳ ଧରିକି ଦେଖନ୍ତୁ କେମିତି କାଦ ବଣରେ ଯାଉଛନ୍ତି। କିନ୍ତୁ ମାଛର ସନ୍ଧାନ ଏତେ ପର୍ଯ୍ୟନ୍ତ ପାଇନାହାନ୍ତି। ତାଙ୍କର ଏତେ ପର୍ଯ୍ୟନ୍ତ ବି ବିଶ୍ୱାସ ଭରସା ଅଛି। ହଁ, ପକେଇଛନ୍ତି ସେ, ଜଣାପଡ଼ୁଛି। ଦେଖାଯାଉ, ବିଶ୍ୱାସ ଭରସା ଅଛି ତାଙ୍କର ନା ଫେଲୁଅର୍ ହେଲେ ପୁଣି ପକେଇଥିଲେ ନା ଏମିତି ଅନୁସନ୍ଧାନରେ ସେ ରହିଛନ୍ତି। ଆପଣମାନେ ଦେଖନ୍ତୁ, ବର୍ଷା ହେଉଛି, ମୁଁ ଭିଜୁଆଲ୍ ବି ଆଗକୁ ଆଗକୁ ଦେବି। ଦେଖନ୍ତୁ, ବହୁତ ସଂଘର୍ଷ କରୁଛନ୍ତି ସେ ଭାଇ ଜଣକ। ଦେଖାଯାଉ, ଫାଇନାଲି ସିଏ ସକ୍ସେସ୍ ହେଉଛନ୍ତି କି ନାହିଁ, ତା ଆମେ ଆଜି କହିବା ଆପଣମାନଙ୍କୁ। ଦେଖନ୍ତୁ, ଆପଣମାନେ ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ଦେଖନ୍ତୁ ଏବଂ ଫାଇନାଲି ନିହାତି ସେ ଭାଇ ଜଣକ ସକ୍ସେସ୍ ହେବେ ଏବଂ ଆମ ଭିଡ଼ିଓର ମଧ୍ୟ ଭିଡ଼ିଓ କରିବାର ପ୍ରୟୋଜନ ମଧ୍ୟ ସକ୍ସେସ୍ ହେବ। ଦେଖନ୍ତୁ, ସେ ଭାଇ ଜଣକ ବହୁତ ସଂଘର୍ଷ କରିକି ଚାରିପଟେ ବୁଲି ବୁଲି, ବାଁ ହାତରେ ଛତା, ଡାହାଣ ହାତରେ ପୋହଳ ଧରିକି ବହୁତ କରିକି ଗୋଟେ ମାଛଟେ ପାଇଛନ୍ତି। ଭାଇ, କୁହନ୍ତୁ, କ'ଣ କେତେ ବଡ଼ ମାଛ ଧରିଛନ୍ତି? ପଳେଇଗଲା ମାଛ। ପଳେଇଗଲା? ଠିକ୍ ସେ ଲାଗିଲାନି, ପଳେଇଗଲା। ଓହୋ, କେତେ ବଡ଼ ମାଛ ଧରିଥିଲେ ଆପଣ? କେଜି ଖଣ୍ଡେ ହବ ସେଟା ଥିଲା, ପଳେଇଗଲା। ଓହୋ ହୋ, ତଥାପି ସଂଘର୍ଷ କରିବେ ନା କରିବେନି ଆହୁରି? ହଁ, ଚାଲିଛି। ଦେଖନ୍ତୁ, ସେ ଭାଇ ଜଣଙ୍କ ହାତରେ ମାଛ ଧରିଥିଲା। ଯେହେତୁ ବର୍ଷା ହେଉଛୁ, ମାନେ ଛତା ଯଦି ବାଁ ହାତରୁ ହଟେଇ ଦେବେ, ଥଣ୍ଡା ଫଣ୍ଡା ହେବ। ଆଉ ସିଏ ବି ବହୁତ ଅଭାବୀ ଲୋକ। ସେଇପାଇଁ ଯେହେତୁ ବାମ ହାତରେ ଛତା ଧରିଥିଲେ, ସେଇପାଇଁ ଆଉ ଗୋଟେ ହାତ ଦରକାର ଥିଲା ମାଛଟି ଧରିବା ପାଇଁ। ସେଇପାଇଁ ମିଷ୍ଟେକଲି ପଳେଇଗଲା। ତଥାପି ସେ ସଂଘର୍ଷ ଜାରି ରହିଛି, କେବେ ଧୈର୍ଯ୍ୟ ହରେଇ ନାହାନ୍ତି। ଦେଖାଯାଉ ଆଗକୁ କ'ଣ ହେଉଛି। ଦେଖନ୍ତୁ ଗାଇସ୍, ପୁଣି ସେ ଭାଇ ପୁଣି ମାଛ ସନ୍ଧାନରେ ହାତରେ ବାଜିଛି ବୋଧେ। ଦେଖନ୍ତୁ କେମିତି ଧରିଛନ୍ତି ଏବଂ କଙ୍କଡ଼ା ଦେଖନ୍ତୁ। ହଁ, ରାଇଟ୍। ଦେଖନ୍ତୁ ଭାଇ, ଫିଙ୍ଗନ୍ତୁନି କିଛି, ହେଲା। ଦେଖନ୍ତୁ, ଏ କଙ୍କଡ଼ା ଦେଖନ୍ତୁ, ପୁରା ବଞ୍ଚିଲା କଙ୍କଡ଼ା ପାଇଲେ ସିଏ। ଦେଖନ୍ତୁ କେମିତି ସିଏ ଧରୁଛନ୍ତି ପୋହଳ ସାହାଯ୍ୟରେ ମାଛ। ଦେଖନ୍ତୁ, ହାଲକା ହାଲକା ବର୍ଷା ମଧ୍ୟ ହେଇଛି ଆଉ ସେଇପାଇଁ ମାଛ ବି ଉଠିବେ। ଏଇ ଜାଗାରୁ ବହୁତ ଉଠନ୍ତି। ଦେଖନ୍ତୁ, ଦେଖନ୍ତୁ, ସେ ଭାଇ ଜଣକ ପୁଣି ବି ଚାଲିଛି, ମାଛ ଧରିବା ଇଏରେ ଚାଲିଛି। ଦେଖାଯାଉ, ମାଛ ବି ମାରିଲାଣି ଆଉ ସିଏ ବି ବହୁତ। ଦେଖନ୍ତୁ ଭାଇ, କେତେ ବଡ଼ କ'ଣ ମାଛ ଧରିଛି ସେ କୁହନ୍ତୁ ଟିକେ। ଦେଖନ୍ତୁ, ଦେଖନ୍ତୁ, ପ୍ରାକ୍ଟିକାଲ ଆପଣମାନେ ଦେଖନ୍ତୁ। ଟିକେ ଟିକେ ଲାଇଟ୍ ଟିକେ ଆସନ୍ତୁ, ଦେଖାଯାଉନି। ଦେଖନ୍ତୁ ଏଇଟା, ହଁ। ଗଡ଼ିଶା। ଗଡ଼ିଶ ମାଛ। ଦେଖନ୍ତୁ, ଫାଇନାଲି ବି ସେ ଭାଇ ସଂଘର୍ଷ କରିକି, ଧୈର୍ଯ୍ୟ ଧରିକି ରହିଥିଲେ। ଯାହା ହଉ, ସେ ବର୍ତ୍ତମାନ ଯାଉ ମାଛଟି ପାଇଲେ। ଆଉ ଦେଖନ୍ତୁ, ଏଇଠି ଉପରକୁ ଆସନ୍ତୁ। ହଁ, ଦେଖିବା କି ମାଛ। ଦେଖନ୍ତୁ, ଯାଉ ଭାଇ ଆମର ମାଛ ପାଇଲେ। ମାଛ ବି ଦେଖନ୍ତୁ ଡେଉଁଛି। ବର୍ଷା ବି ବହୁତ ଜୋର ହେଲାଣି ଆଉ ବର୍ତ୍ତମାନ ମାଛ ବି ବହୁତ ଉଠିବେ। ଚାରିଆଡ଼େ ପୁରା ବର୍ଷା। ଦେଖନ୍ତୁ, ଏପଟେ ରୁଆ ରୁଇ କାମ ବି ଆରମ୍ଭ ହେଇନାହିଁ, ଖାଲି ତଳା ଉପରେ ଚାଲିଛି। ହେଲା, ଯାଉ ଭଲ ଲାଗିଲା, ଭାଇ ଶେଷରେ ମାଛ ଧରିକି ପାଇଲେ ଏଇ ପହଳ ସାହାଯ୍ୟରେ। ଭାଇ, ବର୍ଷା କୁହନ୍ତୁ। ଜୋର ହେଲାଣି, ସେଥିପାଇଁ ଆଉ ମାଛ ଏବେ ଧରି ହେବ ନାହିଁ। ବର୍ଷା ଟିକେ କମିଲେ ମାଛ ଧରିବା। ଯାହା ହଉ, ଗୋଟେ ମାଛ ପଳେଇଗଲା ଆଉ ଗୋଟେ ମାଛ ପାଇଲେ। ବଡ଼ ମାଛଟା ପଳେଇଗଲା। ବର୍ତ୍ତମାନ ଆମେ ବର୍ତ୍ତମାନ ପଳେଇବା। ବର୍ଷା କମିଗଲେ ଫେରେ ଆସିବା ମାଛ ଧରିବା ପାଇଁ। ଆଉ ଆମ ଚ୍ୟାନେଲଟାକୁ ଏବେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ।